ରଶ୍ମୀ ଶ୍ରୀକ୍ଷେତ୍ରର ସବୁଠୁ ଅନନ୍ୟ ପରମ୍ପରା ହେଉଛି ଗୋଷାଣୀ ପରମ୍ପରା ଏବଂ ଆପଣ ଯଦି ଦେଖିବେ ଅନେକ ଗୋଷାଣୀ ମୂର୍ତ୍ତି ଏଠି ଦେଖାଦିଏ ଏବଂ ଏଇ ଯେଉଁ ଗୋଷାଣୀ ମୂର୍ତ୍ତି ରହିଥାଏ ପ୍ରକାଣ୍ଡକାୟ ହୋଇଥାଏ ଏବଂ ପୁରୀର ଯେତିକି ଗୋଷାଣୀ ରହିଛନ୍ତି ତାଙ୍କ ଭିତରେ ଦ୍ୱିତୀୟ ବୃହତ୍ତମ ଗୋଷାଣୀ ମୂର୍ତ୍ତି ହେଉଛନ୍ତି ଇଏ ହେଉଛନ୍ତି ଜହ୍ନି ଖାଇଙ୍କର ମୂର୍ତ୍ତି ଓ ପ୍ରାୟ 16 ଫୁଟ ଉଚ୍ଚତା ବିଶିଷ୍ଟ ଆପଣ ଦେଖିପାରୁଥିବେ ଦିବ୍ୟ ଯେଉଁ ରୂପ ତାଙ୍କର ଯେଉଁ ଆଖି ଦୃଶିଆ କାରୁକାର୍ଯ୍ୟ ମଧ୍ୟ ହୋଇଛି ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଏଠି ଗୋଟିଏ ବର୍ଷ ଯଦି ରୂପେଲିର ସାଜସଜା କରାଯାଏ ଅନ୍ୟ ବର୍ଷଟି ସୁନେଲିର ସାଜସଜା କରାଯାଏ ସେହି କ୍ରମରେ ଏଥର ମଧ୍ୟ ସୁନେଲିର ଏଠି ସାଜସଜା କରାଯାଇଛି ଏବଂ ଯେତେବେଳେ ସିଂହଦ୍ୱାର ସମ୍ମୁଖ ଦେଇକି ଆମେ ଆସିବା ଅଳ୍ପ କିଛି ଦୂରରେ ଏବେ ଯେଉଁ ଅଙ୍ଗୀରା ଆଶ୍ରମ ରହିଛି ଦୋଳମଣ୍ଡପ ସାହିର ସେହି ନିକଟରେ ହିଁ ଇଏ ଚର୍ଣ୍ଣିଖାଇ ରହିଛନ୍ତି ଏବଂ ପୁରା ଆପଣ ଦେଖୁଥିବେ ଯେହେତୁ ପୂଜା ବିଳମ୍ବିତ ରାତ୍ରି ଠାରୁ ପୂଜା ଆରମ୍ଭ ହେବ ନିଶ୍ଚିତ ଭାବରେ ଯେଉଁ ସାଜସଜା ରହିଛି ଶେଷ ସ୍ପର୍ଶ ଦିଆଯାଉଛି ଯେଉଁ ଜରି ଜମ୍ବୁରାର ଏଠି କାମ ରହିଛି ସୁନେଲି କାରୁକାର୍ଯ୍ୟ ରହିଛି ସେ କାରୁକାର୍ଯ୍ୟକୁ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ଅନ୍ୟାନ୍ୟ କ'ଣ ସବୁ ନୀତି ରହିଛି ଆଜ୍ଞା ପ୍ରତିକ୍ରିୟା ନେବା ଏଠି ଯିଏ କାରିଗର ରହିଛନ୍ତି ମୂର୍ତ୍ତିକୁ ଯିଏ ସୁନ୍ଦର ଭାବରେ ତିଆରି କରିଥାନ୍ତି ଏବଂ ଯେହେତୁ ଷଠୀ ଓଷା ଠାରୁ ପାରମ୍ପରିକ ଭାବରେ ହିଁ ଏ କାମ ଆରମ୍ଭ ହୁଏ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଆଜ୍ଞା କ'ଣ ସବୁ ଏଠି ବିଧି ରହିଥାଏ କେବେଠାରୁ ଆରମ୍ଭ ହେଲାଣି ଏବଂ କେମିତି କ'ଣ ଏ ମୂର୍ତ୍ତିର ଯେଉଁ କାରିଗରୀ ଶୈଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ କିଳାବାଡ଼ିଆ ନୀତିରେ ହୋଇଥାଏ ଏବଂ ପାରମ୍ପରିକ ଭାବରେ ହୋଇଥାଏ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଉ ମହାପ୍ରଭୁଙ୍କ ସେବାୟତ ଆଉ ମା ଜହ୍ନିଖାଇ ଠାକୁରାଣୀ ପାଖରେ ଆମେ ଛିଡ଼ା ହୋଇଛେ ଷଠୀ ଓଷାଠୁ ଆମେ କିଳାବାଡ଼ିକି ଅନୁକୂଳ କରି ବର୍ତ୍ତମାନ ଆରମ୍ଭ କରିଥାଉ କାମ ଯେଉଁ କାମଟା ଆମେ ଆରମ୍ଭ କରିଥାଉ ସନ୍ତରା ଛଣ କଥାରେ ବନ୍ଧାବନ୍ଧି ହେଇକି ହୁଏ ଷଠୀ ଓଷାଠୁ ଷଷ୍ଠୀ ଯାଏଁକେ ଗୋଟିଏ ମାସ ଲାଗିଥାଏ ମାଆଙ୍କର ଆମର କାରୁକାର୍ଯ୍ୟ କାମ ତା'ପରେ ମାଆଙ୍କ ଆଶୀର୍ବାଦରୁ ଇଏ ମା ପରମ ବୈଷ୍ଣବୀ ଦଶଭୁଜି ତେଣୁ ମାଆଙ୍କ ଆଶୀର୍ବାଦରୁ ତାଙ୍କ କାମ ସିଏ ନିଜେ ଠିଆ ହେଉଛନ୍ତି ଆଉ ଆଙ୍କ ପାଖରେ ବି ଭୋଗ ବି ଆଜି ହେଲା ସପ୍ତମୀ ପୂଜା ଆଜି ସପ୍ତମୀ ଅଷ୍ଟମୀ ନବମୀ ତିନି ପୂଜାରେ ଆମର ଶୀତଳ ଭୋଗ ହୁଏ ଆମିଷ ଭୋଗ ହୁଏନି କାହିଁକିନା ପୁରୀ ଗଜା ଆଉ ସୋଲା ମହନ ଭୋଗ ଇଏ ଫଳମୂଳ ଇତ୍ୟାଦି ସବୁ ଆମର ଭୋଗ ହୁଏ ତାପରେ ଇଏ ମା ଯେମିତି ଆମର ଦେଶୀ ରଙ୍ଗ ମହାପୁର ଜଗନ୍ନାଥ ମନ୍ଦିରରେ ଯେଉଁ ଆବଲ୍ୟରୁ ପୁରୁଣା ଶରୀରରେ ହୁଏ ତା ଦେହରେ ହେଙ୍ଗୁଳ ହତାଳ ଶଙ୍ଖ ଘିଅକଳା ସେଇ କଲର୍ ବି ହୁଏ ଆସନ୍ତି କିଭଳି ଭାବରେ ମାଆଙ୍କର ଏବଂ ମାଆଙ୍କର ଆଭୂଷଣକୁ ଦେଖିଲେ ନିହାତି ଭାବରେ କୌଣସି ଭକ୍ତଙ୍କ ଆଖିରୁ ଲୋତକ ଝରିବା ସ୍ୱାଭାବିକ କଥା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।